ଟିକେ ଖାଲି ଏମିତି ବୁଲେଇ ଦିଅ। ହଁ। କହିବୁ କହିବୁ। ହଁ। भारत माता की जय, की जय, की जय। एक्स सर्विसमैन एसोसिएशन की जय, की जय, की जय। ଆପଣ ସାର୍ କରନ୍ତୁ, ଯେମିତି ମିଡ଼ିଆରେ କହନ୍ତି ନା, ଆମେ ଏଇଟା ପକେଇବା ଭିଡ଼ିଓ ଭିଡ଼ିଓ। କୁହନ୍ତୁ ସାର୍, ଆପଣଙ୍କ ବିଷୟରେ କୁହନ୍ତୁ। ଭାଇ, ଜୟ ଜଗନ୍ନାଥ। ମୋର 22 ଫେବୃଆରୀ 2026 ଆଫ୍ଟରନୁନ୍ ସିଫ୍ଟ ମୋର କୋଳଥିଆ ଛକରେ ଥିଲା। ଜଷ୍ଟ ମୁଁ ଟ୍ରାଫିକ୍ କଣ୍ଟ୍ରୋଲ୍ କରୁଥିଲି ଆଉ ଜେବ୍ରା କ୍ରସିଂ ଉପରେ OD 02 AH 9811 ଗାଡ଼ି ନମ୍ବର ଥିଲା। ସେଥିରେ ତିନି ଜଣ ଦୁର୍ବୃତ୍ତ ବସିଥିଲେ ମଦ ଖାଇକି। ତାପରେ ମୁଁ ତାଙ୍କୁ କହିଲି, ଭାଇ, ତୁମେ ଜେବ୍ରା କ୍ରସିଂଟା କାହିଁକି ଜାମ୍ କରି ରଖିଛ? ଗାଡ଼ି ଆଗକୁ କାହିଁକି ତୁମେ କରୁନ? କାହିଁକି ସାଇଡ଼୍ କରୁନ? ଏତିକି କହିବାରୁ ଆସିକି ସେ ମୋତେ ପ୍ରେସ୍ କରିକି ଠେଲି ପେଲିକି ନେଇକି ମୋତେ ସାଇଡ଼୍ରେ ମାଡ଼ ମାରିଲେ। ମାଡ଼ ମାରିବା ଦ୍ୱାରା ମୁଁ ବହୁତ ଆହତ ହେଇଥିଲି। ତାପରେ ମୁଁ କିଛି ଆକ୍ସନ୍ କରିକି, ମୁଁ କୌଣସି ଆକ୍ସନ୍ ବି ନେଇନି ତାଙ୍କ ଉପରେ, କିଛି ହେଇନି, କିନ୍ତୁ ସେମାନେ ମୋତେ ମାରି ଚାଲିଲେ। ତାପରେ ମୁଁ କହିଲି, ପିସିଆର୍କୁ ମୁଁ ଡାକୁଛି। ପିସିଆର୍କୁ ଡାକିଲା ପରେ ପିସିଆର୍ 20 ମିନିଟ୍ ପରେ ଆସିଲେ। ଆସିଲା ପରେ ସେ ଗାଡ଼ି ନମ୍ବରଟା ନୋଟ୍ କରିକି ନେଇଗଲେ। କହିଲେ, ଥାନାରେ ଏଫଆଇଆର୍ କର। ଏଫଆଇଆର୍ କରିବା ଭିତରେ ଏଫଆଇଆର୍ ମୁଁ କଲି। ତାପରେ ସେଦିନ ତ ଏଫଆଇଆର୍ ହେଇପାରିଲାନି ମୋର। ମୁଁ ଟ୍ରାଫିକ୍ ଆଇଆଇସିକୁ ଜଣେଇଲି, ପ୍ଲସ୍ ତାଙ୍କର ଯେଉଁ କୋଅର୍ଡ଼ିନେଟର ଷ୍ଟାଫ୍ ଅଛନ୍ତି, ଦୁଇ ଜଣ ଆଇଆଇସି ଅଛନ୍ତି, ତାପରେ ତାଙ୍କର ଯେଉଁ ରାଇଟର ଅଛନ୍ତି, ତାଙ୍କୁ ବି ମୁଁ ଜଣେଇଲି। କିନ୍ତୁ ଜଣେଇବା ଦ୍ୱାରା ସେମାନେ କୌଣସି ତାଙ୍କର ଫୋନ୍ ରେସ୍ପଣ୍ଡ ହେଇପାରିଲାନି। ତେଣୁ ନେକ୍ସଟ ଦ 23 ଫେବୃଆରୀ 2026ରେ ତାପରେ ମୁଁ ଏଫଆଇଆର୍ ଲଜ୍ କଲି ଭରତପୁର ଥାନାରେ। କରିବା ଦ୍ୱାରା ବର୍ତ୍ତମାନ ବିଙ୍ଗ ହେଇଗଲାଣି 8 ଦିନ ପ୍ରାୟ, କୌଣସି ଆକ୍ସନ୍ ହେଇନି। ଥରେ ଯାଇ କ'ଣ ସେ ରେଡ଼୍ କରିକି ଆସିଥିଲେ, ସେ ବର୍ତ୍ତମାନ ଫେରାର ଅଛି। ଏଇସବୁ ସିଚୁଏସନ୍ ହେଇଛି। ତେଣୁ ମୁଁ ବର୍ତ୍ତମାନ ମାଡ଼ ଖାଇକି ବର୍ତ୍ତମାନ ଅବହେଳିତ ଜିନିଷ ବର୍ତ୍ତମାନ ଅଛି। ଏବେ ଏବେ ସମସ୍ତେ ଆସିଥିଲେ, ଯେଉଁ ସମସ୍ତେ ଯେଉଁ ଆସିଥିଲେ ସାର୍, କେତେ ଦିନ ଟାଇମ୍ ଦେଇଛନ୍ତି, କ'ଣ ଦେଇଛନ୍ତି? ଏବେ ଆମେ ଅଲ୍ ଓଡ଼ିଶା ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ବର୍ତ୍ତମାନ ମୋ ସାଙ୍ଗରେ ଅଛି, ତେଣୁ ମୁଁ ବି ତାଙ୍କ ସାଙ୍ଗରେ ଅଛି। ସିଏ ବର୍ତ୍ତମାନ ଆସିଲା ପରେ ଆଇଆଇସି, ଭରତପୁର ଆଇଆଇସି ବର୍ତ୍ତମାନ କହିଲେ ଯେ ଆମକୁ 5 ତାରିଖ ପର୍ଯ୍ୟନ୍ତ ସମୟ ଦିଅନ୍ତୁ, 5 ତାରିଖ ପରେ ଆମେ ଆକ୍ସନ୍ ମଷ୍ଟ ଟେକେନ୍ କରିବୁ। ଆଜି ଆମେ ଅବହେଳିତ। ଗୋଟେ ସୈନିକ ଯିଏ ଦେଶ ପାଇଁ, ଦେଶ ମାତୃକ ପାଇଁ ମରୁଛି, ବଳିଦାନ ଦେଉଛି, ଆଜି ତାକୁ ଟ୍ରାଫିକ୍ ପୋଲିସରେ ସାଧାରଣ ଜନତା ବାଡ଼େଇଛନ୍ତି। ୟା ପୂର୍ବରୁ ଜାଣିଥିବେ, ବିଏମ୍ସିରେ ଗୋଟେ ଘଟଣା ହେଇଥିଲା। ବିଏମ୍ସିରେ ଗୋଟେ ସୁବେଦାର ମେଜର ସାହେବକୁ ଆର୍ମି ଡ୍ରେସ୍ରେ ମାଡ଼ ହେଇଥିଲା। ତ ଏହା ଗୋଟେ ବିପତ୍ତି କହିବାକୁ ଗଲେ, କାରଣ ଆମେମାନେ କମ୍ ବୟସରେ ଆସିକିରି ଚାକିରି ଛାଡ଼ିକିରି ଆସିକି କେଉଁଠି ନା କେଉଁଠି ଡ୍ୟୁଟି କରୁଛୁ ମଜବୁରି ପାଇଁ, କାରଣ ଆମେ ଅଧା ବୟସରେ ପଳେଇ ଆସୁଛୁ। କିନ୍ତୁ ଏ ଚାକିରି କଲା ଭିତରେ ଯେତେବେଳେ ଯେତେବେଳେ ଏଇଭଳିଆ ଯେଉଁ ଅନୈତିକ ଲୋକ, ଅସାମାଜିକ ଲୋକ ଆମକୁ ଆଟାକ୍ କରୁଛନ୍ତି, ସିଷ୍ଟମ୍ ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇନାହିଁ। କାରଣ ଜାଣିଥିବେ, ଯେତେବେଳେ ବିଏମ୍ସିର ଘଟଣା ହେଇଥିଲା, ଆମେ ଧାରଣା ଦେଇଥିଲୁ, 24 ଘଣ୍ଟା ଭିତରେ ସେ ଆରେଷ୍ଟ ହେଇଥିଲା। ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ, ଟ୍ରାଫିକ୍ ୱାର୍ଡ଼ନ୍ ମାନେ police, part of the police. ମୁଁ ଆଶା କରୁଛି ଆଇଆଇସି, ଆମର ଡିଜି ଆଉ ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କୁ କି ତାକୁ ତୁରନ୍ତ ନ୍ୟାୟ ଦିଆଯାଉ। ଏ ସୈନିକ, ଆମେ ଜଣେ ସୈନିକ ଫାଷ୍ଟ, ତାପରେ ଟ୍ରାଫିକ୍ ୱାର୍ଡ଼ନ୍। ଆଉ ଟ୍ରାଫିକ୍ ୱାର୍ଡ଼ନରେ କିଛି ନା କିଛି କହନ୍ତି କି ଭେଦଭାବ ହେଉଛି। ଯେଉଁ ଟ୍ରାଫିକ୍ ବାଲା ଛିଡ଼ା ହେଇଛି, ଆମକୁ ସେଇଭଳିଆ ଡ୍ରେସ୍ ପିନ୍ଧିବା ଦରକାର ଆଉ ଆମକୁ କମ୍ ସେ କମ୍ ପରମାନେଣ୍ଟ କଣ୍ଟ୍ରାକ୍ଚୁଆଲ୍ କରିବା ଦରକାର। ଯେଉଁ ଏଜେନ୍ସି ଥ୍ରୋରେ ଅଛି, ଆମକୁ କେଉଁଠି ନା କେଉଁଠି ଭେଦଭାବ ହେଉଛି, ସେଟାକୁ ବନ୍ଦ କରିବା ଦରକାର। ଆଉ ଯେମିତି ବିଡ଼ିଏରେ ଆଉ ଅନ୍ୟ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ୍ ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପେ ସ୍କେଲ୍ରେ ରହିବା ଦରକାର। ଆମେ ଚାହୁଁନୁ ପରମାନେଣ୍ଟ କର, କିନ୍ତୁ ଗଭର୍ଣ୍ଣମେଣ୍ଟ ପେ ସ୍କେଲ୍ରେ ଆମକୁ ଆଇଡେଣ୍ଟି କାର୍ଡ଼ ମିଳୁ, ଆମକୁ ପ୍ରପର୍ ଆପଏଣ୍ଟମେଣ୍ଟ ଲେଟର୍ ମିଳୁ ଆଉ ଡ୍ରେସ୍ ସହିତ ଆମେ ଛିଡ଼ା ହେବୁ। ନିଶ୍ଚିତ ଆମେ ଡ୍ୟୁଟି କରିବା ପାଇଁ, ଜୀବନ ଦେବା ପାଇଁ ରେଡ଼ି ଅଛୁ। ସେଥିପାଇଁ ଆଗାମୀ ଦିନରେ ମୁଁ ଆଶା କରିବି, ଆମର ଯେଉଁ ଡିଜିପି ସାର୍ ଆଉ ଡିଜି ସାର୍, ଟ୍ରାଫିକ୍ ୱାର୍ଡ଼ନ୍, ଆମେ ବି ଆମେ ଏସ୍ଓଜିରେ କାମ କରୁଛୁ, ଏସ୍ପିଓରେ କାମ କରୁଛୁ, ସେଠି ବି ପରମାନେଣ୍ଟ ଅଛନ୍ତି ସମସ୍ତେ। ସେଥିପାଇଁ ଟ୍ରାଫିକ୍ ୱାର୍ଡ଼ନ୍ ବି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପରମାନେଣ୍ଟ ଜବ୍ରେ କରାଯାଉ, ଏହା ହେଉଛି ଆମର ଗୁହାରି। ସାର୍, ପ୍ରେସିଡେଣ୍ଟ ସାର୍, କୁହନ୍ତୁ, ଆପଣ ଟିକେ କୁହନ୍ତୁ, କୁହନ୍ତୁ ସାର୍।